ହକିର ଚାକଚକ୍ୟରେ ଓଲିର ଜୟ ଜୟକାର। ଭବ୍ୟ ହକି ତା ଭିତରେ ଓଲିର ଜୟ ଜୟକାର। ଭୁବନେଶ୍ୱର ରାଉରକେଲା ରାଜ୍ୟର ସବୁ ଜିଲ୍ଲାରେ ହକି ଟ୍ରଫି ସହ ଓଲିକୁ ବି ଫୁଲମାଳ। ହକି ଓଡ଼ିଶାର ପରିଚୟ, ଓଲି ବି ଓଡ଼ିଶା ମୁକୁଟର କୋହିନୂର ହୀରା। ଓଲିକୁ ସମ୍ମାନ ଜରୁରୀ। ସାରା ଦୁନିଆରେ ଓଲି ମାନେ ଅଲିଭ୍ ରିଡ୍ଲେ ଓଡ଼ିଶାକୁ ଦେଇଛି ସ୍ୱତନ୍ତ୍ର ପରିଚୟ। ହକିର ଜୟ ଜୟକାର ବେଳେ ଓଲିର ବି ଜୟ ଜୟକାର ଜରୁରୀ। ଓଲି ହାତ ମିଳାଉଛି, ଲୋକଙ୍କର ଗେହ୍ଲା ହେଉଛି, ଅପରୂପ ଅଙ୍ଗଭଙ୍ଗୀରେ ମନ ମୋହୁଛି। ଇଏ ମୁଖା ପିନ୍ଧା ଓଲି, କିନ୍ତୁ ସତ ଓଲି କଥା ବୋଧେ ସରକାର ଭୁଲି ଯାଇଛନ୍ତି। ମୁଖା ପିନ୍ଧା ଓଲିକୁ ଦେଖାଇ ପ୍ରଶଂସା ସାଉଁଟୁଛନ୍ତି। ଓଡ଼ିଶାର ନଦୀ ମୁହାଣରେ ଓଲିକୁ ମରଣ ମୁହଁକୁ ଛାଡ଼ି ଦେଇଛନ୍ତି। ଗହିରମଥା ମୁହାଣ, ଦେବୀ ମୁହାଣ, ଋଷିକୁଲ୍ୟା ମୁହାଣ ସବୁଠାରେ ସମାନ ଚିତ୍ର। ଓଲିର ଜୟ ଜୟକାର ଭିତରେ ଅଲିଭ୍ ରିଡ୍ଲେ ଓ ବନ୍ୟପ୍ରାଣୀ ପ୍ରେମୀଙ୍କ ଓଲି ଆଖିର ଦୁଃଖର କଥା। ଓଡ଼ିଶା ଉପକୂଳରେ ବିରଳ ଅଲିଭ୍ ରିଡ୍ଲେ ସାମୁଦ୍ରିକ କଇଁଚମାନେ ହଜାର ହଜାର ସଂଖ୍ୟାରେ ଆସିଛନ୍ତି, କିନ୍ତୁ ସବୁଠୁ ଦୁଃଖର କଥା ଯେ ବିଗତ ବର୍ଷ ଭଳି ଏବର୍ଷ ଭଳି ଏବର୍ଷ ବି ସେହିଭଳିଆ ସେମାନେ ମୃତ୍ୟୁମୁଖରେ ସମ୍ମୁଖୀନ ହେଉଛନ୍ତି ଏବଂ ଅନେକ କଇଁଚ ମଲା ଶରୀର ଭାସିକି ସେମାନେ ବଡ଼ି ତାଙ୍କ ଲାଗୁଛି। ପୁରୀ କୋଣାର୍କ ଉପକୂଳ ଦେବୀ ମୁହାଣ ଠାରେ, ତା ଛଡ଼ା ଗହିରମଥା ମ୍ୟାରିନ୍ ସାଙ୍କ୍ଚୁରି ଭିତରେ, ଯେଉଁଥିରେ କି ସ୍ପଷ୍ଟ ଜଣାପଡ଼ିଯାଉଛି ଯେ ତାଙ୍କ ପାଇଁ ଯେତିକି ଆବଶ୍ୟକ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି। ଏଇଭଳିଆ ଆମେ ସବୁ ବର୍ଷ ଦେଖୁଛୁ। ଏବର୍ଷ ଆମେ ଭାବିଲୁ ଯେହେତୁ ଓଲିକୁ ମାସ୍କଟ୍ କରାଯାଇଛି, ରାଜ୍ୟ ସରକାର କରିଛନ୍ତି ଏବଂ ଆନ୍ତର୍ଜାତିକ ହକି କପ୍ ଯେଉଁ ହେଉଛି ତା ଦେହରେ ସେ ମାସ୍କଟ୍ ହିସାବରେ ଆମେ ଭାବିଲୁ ରାଜ୍ୟ ସରକାର ସୁରକ୍ଷା ଉପରେ ଟିକିଏ ଗୁରୁତ୍ୱ ଦେବେ, କିନ୍ତୁ ସେହିଭଳି ଭାବରେ ଆଗରୁ ଯେମିତି ସୁରକ୍ଷା ଭୁଷୁଡ଼ି ପଡ଼ିଥିଲା, ହଜାର ହଜାର କଇଁଚ ମରିକି ଲାଗୁଥିଲେ, ଏ ବର୍ଷ ବି ସେହି ପରିସ୍ଥିତି, ଦୁଃଖଦାୟକ ପରିସ୍ଥିତି ଦେଖିବାକୁ ମିଳୁଛି। ପ୍ରଶାନ୍ତ ମହାସାଗର, ଭାରତ ମହାସାଗରରୁ ଓଲି ଆସନ୍ତି ଓଡ଼ିଶାକୁ। ଓଡ଼ିଶାର ସମୁଦ୍ର ନଦୀ ମୁହାଣ ଓଲି ପ୍ରେମୀ ଯୁଗଳଙ୍କ ଅନନ୍ତ ପ୍ରେମର ନିଦର୍ଶନକୁ ମନ ଭରି ଉପଭୋଗ କରୁଛି। ସମୂହ ଅଣ୍ଡାଦାନର ମନୋରମ ଚିତ୍ରକୁ ବିଶ୍ୱରେ ଦେଖାଇ ପ୍ରଶଂସା ସାଉଁଟୁଛନ୍ତି। ପ୍ରକୃତିର ଅନବଦ୍ୟ ଅବଦାନକୁ ନେଇ ବିଜ୍ଞାପନରେ ଗର୍ବ କରୁଛନ୍ତି। ମାତ୍ର ଏ କ'ଣ ଘଟୁଛି? ଦେବୀ ଗହିରମଥା ଋଷିକୁଲ୍ୟା ମୁହାଣରେ ପ୍ରତିବର୍ଷ ହଜାର ହଜାର ଓଲିଙ୍କ ଜୀବନ ଯାଉଛି। ସବୁଠୁ ବେଶୀ ମୃତ୍ୟୁ ହୋଇଛି ଦେବୀ ମୁହାଣରେ। ହାଇକୋର୍ଟ ବି ଉଦ୍ବେଗ ପ୍ରକାଶ କରିଛନ୍ତି। ହକିର ଚାକଚକ୍ୟରେ ମୁଖାପିନ୍ଧା ଓଲିର ଜୟ ଜୟକାର ଭିତରେ ସତ ଅଲିଭ୍ ରିଡ୍ଲେ କାନ୍ଦୁଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।